ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନେଇବି ଚିକେନ୍ କଷା, ସମସ୍ତଙ୍କ ପ୍ରିୟ ଚିକେନ୍ କଷା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ ଓ ଏହା ବହୁତ ଅଳ୍ପ ସମୟ ମଧ୍ୟରେ ହୋଇଥାଏ। ତାହେଲେ ମୋ ରେସିପିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଓ ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ ଯେଉଁଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ କଷା। ମୁଁ ସେଥିପାଇଁ ପ୍ରଥମେ ମସଲା ପ୍ରସ୍ତୁତ କରିଦେଉଛି। ସେଥିପାଇଁ ଧନିଆ ଗୋଟେ ବଡ଼ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି, ରସୁଣ 8-10 ଗୁଳା ଓ ଅଦା ଗୋଟେ ଖଣ୍ଡ। ଏହାକୁ ଏବେ ଶିଳରେ ମୁଁ ବାଟି ଦେଉଛି। ପ୍ରଥମେ ଜିରା ଧନିଆକୁ ବାଟିବେ, ନହେଲେ ପାଣି ଦେଇ ଏକା ସାଙ୍ଗରେ ବାଟିଲେ ମରିବନି। ମସଲାକୁ ବାଟି ରଖି ଦେଉଛି। ଏବେ ଚୁଲିରେ ଗୋଟେ କଢ଼େଇ ବସେଇ ଦେଉଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ତେଲ ତାତିଲାଣି। ମୁଁ ମାଂସକୁ, ଅଧ କିଲୋ ମାଂସ ମୁଁ କଷା କରୁଛି। ମାଂସକୁ ଭଲ ଭାବରେ ଧୋଇ ରଖିଥିଲି। ଏବେ ଏହାକୁ ଭଲ ଭାବରେ ଭାଜି ଦେଉଛି। ଆପଣମାନେ ପ୍ରଥମେ ଯଦି ମାଂସକୁ ଭାଜିବେ, ମାଂସ ଆଉ ଆଇଁଷା ଗନ୍ଧିବନି ଓ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମାଂସ ମଧ୍ୟ ଭାଜି ହେଇ ଆସିଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହୋଇଗଲାଣି। ଏବେ ମାଂସ ଭାଜି ଆସିଲାଣି, ସେଥିରୁ ତେଲ ମଧ୍ୟ ବାହାରିଲାଣି। ମୁଁ ଏବେ ମାଂସକୁ କାଢ଼ି ରଖି ଦେଉଛି। ଦେଖନ୍ତୁ, ଏମିତି ଭାବରେ ମାଂସକୁ କାଢ଼ି ବାହାର କରି ରଖିଦେବେ। ଏବେ ସେଥିରୁ ଅଳ୍ପ ତେଲ ଥିଲା ଓ ମୁଁ ଆଉ ଦେଢ଼ ଚାମଚ ସୋରିଷ ତେଲ ଦେଇଦେଇଛି। ଏବେ ସେଥିରେ ଗୋଟା ମସଲା ସବୁ ଫୁଟେଇ ଦେଉଛି। ଗୋଟା ମସଲା ଫୁଟେଇ ଦେଲେ ମାଂସରେ ବହୁତ ଭଲ ବାସ୍ନା ହୋଇଥାଏ ଓ ଖାଇବା ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ମୁଁ ଏବେ ଗୋଟେ ବଡ଼ ପିଆଜକୁ କାଟି ରଖିଥିଲି, ଏବେ ଦେଇ ଦେଉଛି। ପିଆଜକୁ ମଧ୍ୟ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ପିଆଜ ମଧ୍ୟ ଭାଜି ହେଇ ଆସିଲାଣି। ଏବେ ସେଥିରେ ବଟା ମସଲାକୁ ଦେଉଛି। ଆପଣମାନେ ଚାହିଁଲେ ଗୁଣ୍ଡ ମସଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟା ମସଲା ଦେଲେ ମାଂସର ଟେଷ୍ଟ ବହୁତ ଭଲ ହୋଇଥାଏ। ବଟା ମସଲା ଧନିଆକୁ ବାଟିଥିଲେ ତା'ର ଟେଷ୍ଟ ଆହୁରି ଅଧିକା ହୋଇଥାଏ। ଏବେ ମସଲାକୁ ମୁଁ କଷି ଦେଉଛି। ଏବେ ସେଥିରେ ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି ଓ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଦେଇଦେଉଛି। କାଶ୍ମୀର ଲଙ୍କାଗୁଣ୍ଡ ରାଗ ହୋଇନଥାଏ। ଆପଣମାନଙ୍କ ରାଗ ଯେତିକି ଦରକାର ସେତିକି ନେବେ। ଏବେ ହଳଦୀ ଗୁଣ୍ଡା ଦେଇଦେଉଛି ଓ ଏହାକୁ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ମସଲା କଷି ହୋଇଗଲାଣି। ଦେଖନ୍ତୁ, ତେଲ ବାହାରିଗଲାଣି। ଏବେ ସେଥିରେ ଗୋଟେ ବଡ଼ ଟମାଟୋକୁ ଦେଇଦେଉଛି ଓ କଞ୍ଚା ଲଙ୍କା ଚାରୋଟା ଦେଇଦେଉଛି ଓ ଏହାକୁ ଏବେ କଷି ଦେଉଛି। ଦେଖନ୍ତୁ, ମସଲାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଏବେ ଚିକେନ୍ ମସଲା ଗୋଟେ ଚାମଚ ଦେଇ ଭଲ ଭାବରେ କଷି ଦେଉଛି। ଦେଖନ୍ତୁ, ମସଲାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ମସଲା କଷି ହୋଇ ଆସିଲାଣି, ଟମାଟୋ ମଧ୍ୟ ହୋଇଗଲାଣି। ଏବେ ଭଜା ହୋଇଥିବା ଚିକେନ୍କୁ ମୁଁ ଦେଇ ଦେଉଛି ଓ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଓ ଗୋଳେଇ ଦେଉଛି। ଚିକେନ୍କୁ ଅଳ୍ପ ଆଞ୍ଚରେ ହିଁ କଷିବେ, ନହେଲେ ପୋଡ଼ିଯିବ। ଏବେ ଏହାକୁ 4 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏବେ ଘୋଡ଼ଣୀ ଖୋଲି ଦେଖୁଛି। ଚିକେନ୍ରୁ ଦେଖନ୍ତୁ, ପାଣି ମଧ୍ୟ ବାହାରି ହେଇ ଆସିଲାଣି। ଏବେ ସେଥିରେ ମୁଁ କସ୍ତୁରୀ ମେଥି ଦେଇ ଭଲ ଭାବରେ ଗୋଳେଇ ଦେଉଛି। ଏମିତି ଭଲ ଭାବରେ ଚିକେନକୁ ଗୋଳେଇବେ ଓ ଅଳ୍ପ ଆଞ୍ଚରେ ହିଁ କରିବେ, ନହେଲେ ପୋଡ଼ିଯିବ। ଏବେ ପୁଣି 3 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଲି। ଏବେ ଢାଙ୍କୁଣୀ ଖୋଲି ଦେଖିଲି ଚିକେନରୁ ପାଣି ଯାହା ବାହାରିଥିଲା ମରିଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଉଛି। କଷା କରିବି, ସେଥିପାଇଁ ବେଶୀ ପାଣି ଦେଉନି। ଦେଖନ୍ତୁ, ଏମିତି ଭାବରେ ଅଳ୍ପ ପାଣି ଟିକେ ଦେଇଦେବେ। ଆପଣମାନେ ଚାହିଁଲେ ବି ଅଧିକା ପାଣି ଟିକେ ଦେଇପାରିବେ। ମୁଁ ଏବେ ଏହାକୁ ପୁଣି ଥରେ 2 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖିଲି ଚିକେନ୍ ଭଲ ଭାବରେ ହୋଇ ଆସିଲାଣି। ଏବେ ସେଥିରେ 1 ଚାମଚ ଗରମ ମସଲା ଦେଇଦେଉଛି ଓ ଅଳ୍ପ ଧନିଆ ପତ୍ର ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି ଓ ସିମ୍ରେ ଏହାକୁ 1 ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରି ରଖି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖିଲି ଚିକେନ୍ ଭଲ ଭାବରେ ହୋଇଗଲାଣି, ତା'ର ବାସ୍ନା ମଧ୍ୟ ହେଇଗଲାଣି। ଦେଖନ୍ତୁ, ଆଉ ଚିକେନ୍ରେ ପାଣି ମଧ୍ୟ ନାହିଁ। ଏବେ ରେଡ଼ି ହେଇଗଲା ଚିକେନ୍ କଷା। ମୁଁ ଏବେ ଏହାକୁ ଚୁଲିରୁ ବାହାର କରି ରଖିଦେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଚିକେନ୍ କଷା। କେମିତି ମୋ ରେସିପି ଲାଗୁଛି ଆପଣମାନେ ନିଜର ଅନୁଭୂତି କମେଣ୍ଟ ଦ୍ୱାରା ଜଣାଇବେ। ଆପଣମାନେ ଏହାକୁ ଚାହିଁଲେ ନାନ୍, ରୁଟି, ଭାତ ସାଙ୍ଗରେ ଖାଇପାରିବେ। ଝିଅ ଏହାକୁ ଭାତ ସାଙ୍ଗରେ ଖାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।